ଜୟ ଜଗନ୍ନାଥ ସାଙ୍ଗମାନେ, ଏ କାହାଣୀଟି ପଠାଇଛନ୍ତି ରାହୁଲ ଭାଇ କଲିକତାରୁ। ଚାଲନ୍ତୁ ଶୁଣିବା ତାଙ୍କ ସହିତ ଘଟିଥିବା ଘଟଣାଟା ବିଷୟରେ। ମୋ ନାମ ରାହୁଲ, ମୁଁ କଲିକତାରେ ଗୋଟେ ଆଇ ଟି କମ୍ପାନୀରେ କାମ କରେ। ଏ ଘଟଣାଟା ଘଟିଥିଲା ଆମ ସହିତ 2022 ମସିହାରେ। ଆମେ ଚାରିଜଣ ଥିଲୁ, ଆମେ ଚାରିଜଣ ଯାଇଥିଲୁ ଗୋଆ। ସୋ ମୁଁ ଆଉ ମୋ ସ୍ତ୍ରୀ ଜିନି ଆଉ ମୋର ସାଙ୍ଗ ରାଜ ଆଉ ତାଙ୍କ ସ୍ତ୍ରୀ ପୂଜା, ତ ଆମେ ଚାରିଜଣ, ରାଜ ମୁଁ, ଆମେ ଗୋଟେ କମ୍ପାନୀରେ କାମ କରୁ। ତ ଆମେ ପ୍ଲାନ୍ କଲୁ କି ଲଙ୍ଗ୍ ହଲିଡ଼େ ପଡ଼ିଛି ତ କେଉଁଠି ଗୋଟେ ଯିବା। ତ ଆମେ ଯାଇଥିଲୁ, ଆମେ ଗୋଆ ପ୍ଲାନ୍ କଲୁ। ସୋ କଲିକତାରୁ ଆମେ ଇଭିନିଂ 7:30 ଆରାଉଣ୍ଡ ବାହାରିଲୁ। ସୋ ଗୋଆରେ ପହଞ୍ଚୁ ପହଞ୍ଚୁ ଆମକୁ ନାଇଟ 10 ହୋଇଗଲା। ତ ଏୟାରପୋର୍ଟ ବୁଲିକି, ସୋ ରାଜ ଭାଇ ଆକ୍ଚୁଆଲି ସିଏ ବହୁତ ଜାଗାରେ ବୁଲାବୁଲି କରନ୍ତି, ତ ସେଇଥିପାଇଁ ସବୁ ହୋଟେଲ ଫ୍ଲାଇଟ୍ ବୁକିଂ ସିଏ ହିଁ ସବୁ ଟେକ୍ କେୟାର କରିଥିଲେ। ଆମର ଯେ ହୋଟେଲଟା ଥିଲା ଏଇଟା ସି ସାଇଡ଼୍ ଥିଲା, ତ 2ଟା ରୁମ୍ ଆମର ଥିଲା, ଯେଉଁଟାକି 201 ଆଉ 202। 202ଟା ଆକ୍ଚୁଆଲି ସି ସାଇଡ଼୍ ଥିଲା, ବଟ୍ 201ଟା ଟିକେ ଏନୁ ଭିତର ସାଇଡ଼୍କୁ ଥିଲା। ତ 202ଟା ବି ଟିକେ ବଡ଼, ମାନେ କିଙ୍ଗ ସାଇଜ୍ ଥିଲା। ତ ରାଜ ଭାଇ 202ରେ ରହିଲେ ଆଉ ଆମେ 201ରେ ରହିଲୁ। ତ ଯେହେତୁ 202ଟା ବଡ଼ ଥିଲା, ଯଦି ବି କିଛି ଆମେ ପାର୍ଟି ଫାର୍ଟି କରିବାର ଥାଏ ଆମେ ସେଇଠି ହିଁ ବସିକି କରୁଥାଉ। ତ ତାପରେ ଆମେ ଯେ ଯାହା ରୁମ୍କୁ ଆମେ ପଳାଉଥାଉ। ତ ସେଦିନ ଆମେ ରେଷ୍ଟ ନେଲୁ, ରେଷ୍ଟ ନେଇକି ତା'ପର ଦିନ ସକାଳେ ଆମେ ମର୍ଣ୍ଣିଙ୍ଗ ବ୍ରେକଫାଷ୍ଟ ଫିନିଶ୍ କରିକି ତା'ପରେ ବାହାରିଲୁ ସି ବିଚ୍ ବୁଲିବା ପାଇଁ। ତ ସି ବିଚ୍ରେ ଏମିତି ବୁଲୁଥାଉ ଆମେ, ତ ସେଠି ଗୋଟେ ଜାଗାରେ ଆମେ ଦେଖିଲୁ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକଟେ ସବୁ ପ୍ରକାର ଗହଣା ଧରିକି ବସିଛି, ମାନେ ବହୁତ ପୁରୁଣା ଟାଇପ୍ର ଗହଣା, ଷ୍ଟୋନ୍ସରେ ତିଆରି ଗହଣା ସବୁ ଧରିକି ବସିଛି। ତ ଯେହେତୁ ଏମାନେ ଏମାନଙ୍କୁ ପସନ୍ଦ ହେବ, ତ ଏମାନେ ଗଲେ ସେଠିକି ପୂଜା ଆଉ ଜିନି, ତ ଯାଇକି ଏମାନେ ଗୋଟେ ଗୋଟେ ଗହଣା ସେଠୁ, ଏମାନଙ୍କୁ ବହୁତ ପସନ୍ଦ ଲାଗିଲା ତ ନେଲେ ଗୋଟେ ଗୋଟେ ଗହଣା। ତ ଜିନି ଯିଏ ଜିନି ଆମ ନେଲେ ନେକଲେସ୍ ଗୋଟେ ନେଲେ, ଆଉ ପୂଜା ହାତରେ ଗୋଟେ କଙ୍ଗନ, ଗୋଟେ ଭଲ କଙ୍ଗନଟେ ଥିଲା, ସେଇଟା ପୁରା ପଥର ମାନେ ଷ୍ଟୋନ୍ସ ବସେଇକି ବହୁତ ସୁନ୍ଦର ସେଟା ଦେଖାହଉଥିଲା, ତ ସେଇଟା ନେଇଥିଲେ। ତା'ପରେ ପାଣିରେ ଗାଧାଗୁଧି କରିକି ଆମେ ରୁମ୍କୁ ଗଲୁ ଆରାଉଣ୍ଡ 2 PM। ସୋ ଯାଇକି ସେଠି ହୋଟେଲ୍ରେ ଟିକେ ଖିଆଖିଆ କରିକି ତା'ପରେ ଆମେ ବାହାରିଲୁ ଟିକେ ନାଇଟ୍ ଲାଇଫ୍ ଦେଖିବା ପାଇଁ ଗୋଆରେ, ଯେହେତୁ ବହୁତ ଫେମସ୍ ଇଏ। ତା'ପରେ ସେଠୁ ଫେରୁ ଫେରୁ ରାତି 1 ହୋଇଗଲା। ସୋ ଆମେ ଆସିକି ପୁଣି ଯିଏ ଯାହା ରୁମ୍ରେ ଯାଇକି ରେଷ୍ଟ ନେବା ପାଇଁ ଗଲୁ। ସୋ ଘଟଣାଟା ଏଇଠୁ ଷ୍ଟାର୍ଟ ହେଲା। ତ ଆମେ ଆସିକି ଥକା ହେଇସାରିଥିଲୁ, ତ ଆସିକି ଆମେ ରେଷ୍ଟ ନେଲୁ। ତ ଆମେ ଶୋଇଛୁ ଆରାଉଣ୍ଡ ରାତି 2 ପାଖାପାଖି ସମୟରେ। ସୋ ଆମ ଡୋର୍ରେ ନକ୍ ନକ୍ର ସାଉଣ୍ଡ ହେଲା, ମାନେ କବାଟ କି ପାଡ଼େଲା ଭଳିଆ ଲାଗିଲା। ତ 2 ଥର 3 ଥର ଆମେ ବାହାରକୁ ଆସିକି ଦେଖୁଛୁ, ବଟ୍ କେହି ନାହିଁ ବାହାରେ। ତ ପୁଣି ଯାଇକି ଆମେ ଶୋଇଲୁ, ଭାବି ବୋଧେ କିଏ ମଜା କରୁଛୁ। ତା'ପରେ କିଛି ସମୟ ଯାଇଛି ଆରାଉଣ୍ଡ 1/2 ଆୱାର୍ ପରେ, ତ ବାହାରେ ଗୋଟେ ସ୍ତ୍ରୀ ଲୋକର କାନ୍ଦଣା ଶୁଭିଲା ଧୀରେ ଧୀରେ, ଏତେ ଜୋର ନୁହଁ, ଧୀରେ ଧୀରେ ଗୋଟେ କାନ୍ଦଣା ଶୁଭିଲା। ତା'ପରେ ହଠାତ୍ କିନା ପାୱାର୍ କଟ୍ ହେଲା ପରେ ଜଣାପଡ଼ିଲା ଯେମିତି ଘର ଭିତରେ କିଏ ଜଣେ ଚାଲୁଛି। ତ ତା'ପରେ ଆମେ ଦେଖିଲୁ, ଟର୍ଚ୍ଚ ମାରିଲୁ, କିଛି ସେମିତି କିଛି ନାହିଁ। ତ ପୁଣି ପାୱାର୍ ଆସିଲା ପରେ ତା'ପରେ ଆଉ କିଛି ସେମିତି ଇଏ ହେଲାନି ରାତିରେ। ତ ଆମେ ଶୋଇଗଲୁ, ତ ଯେହେତୁ ବାହାରିଆ ମାନେ ବାହାର ଜାଗା, ତ ମେ ବି ସେମିତି କିଛି ଫିଲ୍ ହେଉଛି ବୋଲି ଆମେ ଆଉ କିଛି ସେଟାକୁ ଧରିଲୁନି, ତ ଶୋଇଗଲୁ। ତା'ପର ଦିନ ସକାଳେ ରାଜ ଭାଇକୁ ପଚାରିଲୁ କି ଭାଇ କାଲି ଏମିତି ଏମିତି ହେଇଥିଲା, କିଛି ଶୁଣିଛ କି? ତ ସିଏ ବି ସେମିତି କହିଲେ କି ହଁ ଭାଇ ମୁଁ ବି ଶୁଣିଛି। ସୋ ଆମେ ଭାବିଲୁ ବୋଧେ ତୁମେ କବାଟ ପିଟନ ମାନେ ମଜାକ କରୁଛ ଆଉ। ତ ମୁଁ କହିଲି ନାହିଁ ରେ ଭାଇ, ସେମିତି ମୋ ସହିତ ବି ସେମିତି ମୁଁ ଶୁଣିଛି। ତ ସିଏ କହିଲେ କି ଚାଲ ତାହେଲେ ହୋଟେଲରେ ଇନକ୍ୱାରି କରିବା କି କ'ଣ ଏମିତି କାହିଁ ହେଉଛି। ତ ସେତେବେଳେ ଆମେ ତା'ପରେ ବାହାରିଲୁ, ବାହାରିକି ବ୍ରେକଫାଷ୍ଟ କରିକି ଆମେ ବାହାରିଲୁ, ଆଉ ସେଦିନ ଆଉ ଆମେ ଏମିତି ପଚାରି ପାରିଲୁ ନାହିଁ, ବାହାରିଗଲୁ। ତ ସେଦିନ ଆମର ସାଇଟ୍ ସିଇଂକୁ ଯିବାର ଥିଲା,
ତ ଆଖପାଖରେ ଯାହା ବି ଅଛି, ତ ସେଇସବୁ ଜିନିଷ ଆମେ ଯିବ ବୋଲି ଆମେ ବାହାରିଲୁ। ସୋ ଏମାନେ ଦୁଇ ଜଣ କ'ଣ କରିଛନ୍ତି ନା, ସେଇ ନୂଆ ଯେଉଁ ଗହଣା ପିନ୍ଧିଥିଲେ ସେଇ ଗହଣା ଏମାନେ କାଢ଼ିକି ପିନ୍ଧିଛନ୍ତି ଯେ ଯିବା ବାହାରକୁ ଯିବା। ତ ଦୁଇ ଜଣ ସାରେ ସେଇ ତାଙ୍କର କଥାବାର୍ତ୍ତା ହେଇକି ସେଇ କଲର୍ରେ ଡ୍ରେସ୍ ସେଇ ମ୍ୟାଚିଂ ମ୍ୟାଚିଂ କରିକି ଏମାନେ ବାହାରିଛନ୍ତି। ତ ବାହାରିକି ଏମାନେ ଚାଲିଛନ୍ତି। ତ ଆରାଉଣ୍ଡ 1 ଆୱାର୍ 2 ଆୱାର୍ ପରେ ହଠାତ୍ କିନା ଆମେ ଆମେ ଯାଉଛୁ, ଗୋଟେ ଫୋର୍ଟ ଥିଲା, ସେ ଫୋର୍ଟ ପାଖକୁ ଆମେ ଯାଉଛୁ। ତ ଦେଖିଲୁ ଯିଏ ଆମ ପୂଜା ସିଏ ଟିକେ ପଛେ ପଛେ ରହିଯାଉଛନ୍ତି। ତ ଜିନି କହିଲି, ଜିନି ଟିକେ ଚେକ୍ ଚେକ୍ କରିନି କ'ଣ ହେଇଛି ତାଙ୍କର। ତ ଜିନି କହିଲେ, ହଉ ମୁଁ ଦେଖୁଛି କ'ଣ, ତମେ ଟେନସନ୍, ମୁଁ ଦେଖୁଛି। ଦେଖି ଜିନି ଗଲେ ଯାଇକି ପଚାରିଲେ କ'ଣ ହେଇଛି, ସବୁ ଠିକ୍ଠାକ୍ ତ, ନା କିଛି ପ୍ରୋବ୍ଲେମ୍ ସେମିତି। ତ ସିଏ କହିଲେ କି ନାହିଁ, ଆକ୍ଚୁଆଲି ମୋର ଏ ରାଇଟ୍ ହ୍ୟାଣ୍ଡଟା ବହୁତ ଭାରି ଭାରି ଜଣାପଡ଼ୁଛି, ଆଉ ଯେମିତିକି ତଳକୁ ମାନେ ଟାଣିକି ରଖିଲା ଭଳିଆ ଲାଗୁଛି। ତ ସେତେବେଳେ ଯେତେବେଳେ ଜିନି ଦେଖିଲେ, ସେତେବେଳେ ଦେଖିଲେ କି ତାଙ୍କର ଟେମ୍ପରେଚର୍ ବି ମାନେ ଜ୍ୱର ହେଲା ଭଳିଆ ହେଇଛି। ତ ତାପରେ ଆମେ ଡିସାଇଡ଼୍ କଲୁ କି ନାଇଁ, ଯେହେତୁ ଦେହଟା ତାଙ୍କର ଠିକ୍ ଲାଗୁନି, ତ ଆମେ ରିସ୍କ ନେବାଟା ଠିକ୍ ହେବନି, ତ ଆମେ ରୁମ୍କୁ ଫେରି ଆସିଲୁ। ସୋ ରୁମ୍କୁ ଆସିକି ଆମେ କ'ଣ କଲୁ ନା, ତାଙ୍କ ରୁମ୍ରେ ପୂଜା ଶୋଇଲେ, ତ ଆମେ ଆମ ରୁମ୍କୁ ପଳାଇ ଆସିଲୁ, ରାଜ ଭାଇ, ମୁଁ ଜିନି। ତ ରାଜ ଭାଇ କହିଲେ କି ଦେଖ, ତୁମେ ଇଏ କର, ଆମେ ଏଇଠି ବସିଛେ, ତୁମେ ଟିକେ ରେଷ୍ଟ ନିଅ, ଯେହେତୁ ତୁମଟା ଭଲ ଲାଗୁନି ତ ଟିକେ ରେଷ୍ଟ ନିଅ, ଭଲ ଲାଗିବ ତାହେଲେ କାଲି ଆମେ ପୁଣି ଯିବା ବୁଲିବା ପାଇଁ ଆଉ। ତ ପୂଜା ବି ହଁ ହଁ କହିକି, ତ ସିଏ ରେଷ୍ଟ ନେଲେ, ଆମେ ପଳାଇ ଆସିଲେ ଆମ ରୁମ୍କୁ। ତ ଆମେ ବସିକି ସେଇଠି ତାସ୍ ଖେଳୁଥିଲୁ। ସୋ ହଠାତ୍ କିନା 202ରୁ ବହୁତ ଜୋରରେ ଚିଲେଇବା ଆବାଜ ଆସିଲା। ତ ଆମେ ଦୌଡ଼ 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 ଗଲୁ, ଯାଇକି ଦେଖିଲୁ କି କବାଟ ବନ୍ଦ ଅଛି, ଆଉ ମାନେ କବାଟ ଖୋଲୁନାହାନ୍ତି। ସେ ଯେତେ ଆମେ ଡାକିଲୁ, ପୂଜା କବାଟ ଖୋଲ, ପୂଜା କବାଟ ଖୋଲ, ପୂଜା କବାଟ, ସେ ସିଏ ଆଉ କବାଟ ଖୋଲୁନାହାନ୍ତି। ତ ମୁଁ ରିସେପ୍ସନ୍କୁ ଗଲି, ରିସେପ୍ସନ୍କୁ ଯାଇକି ତାଙ୍କ ମାଷ୍ଟର୍ କି ଆଣିବା ପାଇଁ ଗଲି। ତ ତାଙ୍କ ରିସେପ୍ସନ୍ ଗୋଟେ ଆସିଲା, ବେଲ୍ ବୟ ଆସିଲା, ଆସିକି ସିଏ ଯେତେବେଳେ ଖୋଲିଲେ କବାଟ, ତ କବାଟ ଖୋଲିଲା ପରେ ଆମେ ଦେଖୁଛୁ କି ପୂଜା କ'ଣ କରୁଛନ୍ତି ନା, ଯେଉଁ ରାଇଟ୍ ହ୍ୟାଣ୍ଡକୁ ସିଏ ପୁରା ହାତ ଉପରେ ଟେକିକି ରଖିଛନ୍ତି, ଆଉ ମୁଣ୍ଡଟାକୁ କାନ୍ଥରେ ବାଡ଼େଇ ହେଉଛନ୍ତି, କାନ୍ଥ ଆଡ଼କୁ ମୁହଁ ମୁଣ୍ଡ ମୁହଁ କରିକି କାନ୍ଥରେ ଖାଲି ମୁଣ୍ଡଟାକୁ ବାଡ଼େଇ ହେଉଛନ୍ତି। ଆଉ କ'ଣ ସବୁ ମାନେ ଯେମିତି ନିଦରେ ଯେମିତି କଥା କୁହନ୍ତି ସେଇଭଳିଆ ସବୁ କଥା କହୁଛନ୍ତି। ତ ସେଥିରେ ଗୋଟେ କଥା କ୍ଲିଅରଲି ଆମେ ଶୁଣିପାରିଲୁ କି ତୋର ଏତେ ସାହସ କି ତୁ ମୋ କଙ୍ଗନ ନେଇକି ବାହାରେ ବୁଲିବୁ। ତ ରାଜ ଭାଇ ଗଲେ ଯାଇକି ତାକୁ ଯେତେବେଳେ ତାଙ୍କୁ ଡାକୁଛନ୍ତି, ତ ତାଙ୍କର ଆଉ କିଛି ରିଆକ୍ସନ୍ ନାହିଁ। ତ ସିଏ ସେତେବେଳେ ଯାଇକି ରାଜ ଭାଇ ଯେତେବେଳେ ତାକୁ ଡହରି ନେଲେ, ସେତେବେଳେ ଇଏ ପୁରା ସେନ୍ସଲେସ୍ ହେଇଗଲେ। ତ ତାଙ୍କୁ ଆଣିକି ବେଡ଼୍ରେ ଶୁଏଇଲେ, ଶୁଏଇକି ତାଙ୍କ ମୁହଁରେ ଯେତେବେଳେ ପାଣି ଛିଟା ମାରିଲେ, ସେତେବେଳେ ତାଙ୍କର ସେନ୍ସ ଆସିଲା। ତ ସେନ୍ସ ଆସିଲା ପରେ ସିଏ ପୁରା ଡରିକି କାନ୍ଦିକି କହୁଛନ୍ତି କି ଗୋଟେ ସ୍ତ୍ରୀ ଲୋକଟେ ଆସିଥିଲା, ଆଉ ସିଏ ଏମିତି ମୋ ଚୁଟି ଧରିକି ମୋତେ ନେଇ କାନ୍ଥରେ ବାଡ଼େ, ମୁଣ୍ଡଟାକୁ ପିଟି ପିଟି ହେଉଥିଲା, କହୁଥିଲା ତୋର ଏତେ ସାହସ କି ତୁମର କଙ୍ଗନ ପିନ୍ଧିକି ବୁଲିବୁ ବାହାରେ। ତ ସେତେବେଳେ ଆମେ ଆଉ ସେଟାକୁ ବେଶୀ କିଛି ମାନେ ଗୁରୁତ୍ୱ ଦେଲେନି, ମେ ବି କ'ଣ ଗୋଟେ ଯେହେତୁ ଦେହ ଟିକେ ଖରାପ ଅଛି, ତ କ'ଣ ଗୋଟେ ସ୍ୱପ୍ନ ଦେଖିଥିବେ ବୋଲି ଭାବିକି। ତ ରାଜ ବି ସେଇ କଥା କହିଲେ କି ଆରେ ମେ ବି ତୁମେ ଗୋଟେ କିଛି ସ୍ୱପ୍ନ ଦେଖିଛ, ତୁମେ ଗୋଟେ କାମ କର, ତୁମେ ରେଷ୍ଟ ନିଅ, ମୁଁ ଏଇଠି ବସିଛି ତୁମ ପାଖରେ, ତୁମେ ଶୁଅ। ତ ଆମେ ତ ଡିସାଇଡ଼୍ କଲୁ, ରାଜ ଭାଇ କହିଲେ ତୁମେ ତାହେଲେ ଯାଅ, ତୁମେ ବି ରେଷ୍ଟ ନିଅ, ଆଉ ମୁଁ ଏଇଠି ବସିଛି। ତ ଆମେ ପଳାଇ ଆସିଲୁ ଆମ ରୁମ୍କୁ, ତାଙ୍କର ଦୁଇ ଜଣ ସେଠି ଥିଲେ। ତ ରାଜ ଭାଇ ବସିଛନ୍ତି, ତ ଇଏ ଶୋଇଯାଇଛନ୍ତି। ସୋ ଏଇଟା ଆରାଉଣ୍ଡ 7ଟା 8 ଟାଇମ୍ର ଘଟଣା ହେଇଥିଲା। ତ ପୁଣି ଯେତେବେଳେ ରାତି 9ଟା ପାଖାପାଖି ହେଇଛି, ସେତେବେଳେ ହଠାତ୍ କିନା ପାୱାର୍ ପଳାଇଲା। ଯେତେବେଳେ ପାୱାର୍ ପଳାଇଲା ସେହି ଟାଇମ୍ରେ ବାହାରେ ସେହି ନକ୍ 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 ଆୱାଜ, କାହାର କାନ୍ଦିବାର ଆୱାଜ, ତ ସେସବୁ ଜିନିଷ ଶୁଣିକି ପୁଣି ଆମକୁ ମାନେ ଗତ ରାତିର କଥା ମନେ ପଡ଼ିଲା। ତ ସେତେବେଳେ ଆମେ ମୁଁ ଆମେ ଲାଇକ୍ ଜିନି ଆମେ ବସିକି ଆମେ ଏମିତି ଜଷ୍ଟ ଡିସ୍କସ୍ କରୁ କାଲି କେଉଁଠୁକୁ ଯିବା କ'ଣ କରିବା। ତ ସେଇ ଟାଇମ୍ରେ ହଠାତ୍ କିନା ପୁଣି ତାଙ୍କ ରୁମ୍ରୁ
ଚିଲେଇବାର ଆବାଜ ଆସିଲା, ଏମିତି ବହୁତ ଜୋରରେ କି ଗୋଟେ ଚିଲାଏ। ତ ଆମେ ଗଲୁ, ଯାଇକି ଭିତରକୁ ଗଲୁ, ଯାଇକି ରାଜଭାଇକୁ ପଚାରିଲି କ'ଣ ହେଇଛି। ରାଜଭାଇ ଆମେ ଆସୁଛୁ କବାଟ ଖୋଲ। ତ ସେତେବେଳେ ପାୱାର ଆସିନଥିଲା। ତ ହଠାତ୍ କିନା ଆମେ ଯେତେବେଳେ କବାଟ ବାଡ଼େଇଲୁ, ଆମକୁ ଜଣାପଡ଼ିଲା କି ଆମ ପଛ ଦେଇକି ଗୋଟେ ପଳାଇଲା ଭଳିଆ, ମାନେ ଚାଲି ଚାଲି ଯେମିତି ଦୌଡ଼ିକି ପଳାନ୍ତି ସେଇଭଳିଆ ପଳାଇଲା ଭଳିଆ, କିନ୍ତୁ କେହି ଇଏ ନାହିଁ। ତ ତା'ପରେ ରାଜଭାଇକୁ ଯେତେବେଳେ ଆମେ ଦୁଇ ତିନି ଥର ଡାକିଲୁ, ରାଜଭାଇ ସେତେବେଳେ ଆସିକି କବାଟ ଖୋଲିଲେ। କବାଟ ଖୋଲିଲା ପରେ ସିଏ ପୁରା ଡରିକି ଥରୁଛନ୍ତି। ତ ଆମେ ଭିତରକୁ ଗଲୁ, ଯାଇକି ମାନେ ଫୋନ୍ରେ ଟର୍ଚ୍ଚ ମାରିକି ଗଲୁ ଭିତରକୁ, ଯାଇକି କ'ଣ ହେଇଛି କ'ଣ ହେଇଛି ପଚାରିଲା। ତ ସେତେବେଳେ ରାଜଭାଇ କହୁଛନ୍ତି କି ଭାଇ ବହୁତ ପ୍ରୋବ୍ଲେମ୍ ହେଇଛି, ତ ଏଇଠି ଗୋଟେ ଏବେ ଯେଉଁ ପାୱାର ପଳାଇଥିଲା, ଏବେ ଯେତେବେଳେ ପାୱାର ପଳାଇଲା ଭିତରେ ଘର ଭିତରେ ଆମର ପାଉଁଜିର ଶବ୍ଦ ଶୁଭିଲା। ସୋ ଯେତେବେଳେ ପାଉଁଜିର ଶବ୍ଦ ଶୁଭିଲା, ସେତେବେଳେ ପୂଜା କହୁଛନ୍ତି କି ଏବେ ସିଏ ଆସିଲା, ଇଏ ପୁଣି ମୋତେ ଆସିକି ପିଟିବ, ଦେଖିବ ତୁମେ। ତ ସେଇ ଟାଇମ୍ରେ ଘର ଭିତରେ ହଠାତ୍ କିନା ଗୋଟେ ମାନେ କର୍କଶ ଆବାଜରେ ଜଣେ କହୁଛି କି ତୋର ଏତେ ସାହସ ହେଇଗଲାନି, ତୁ ମୋ କଙ୍ଗନ ନେଇକି ବୁଲିବୁ। ସେଇ ଟାଇମ୍ରେ ହିଁ ପୂଜା କ'ଣ କଲେ ନା, ପୂଜା ଜୋରସେ ଚିଲେଇ ଦେଇଛନ୍ତି, ଡରିକି ପୁରା କଥାରେ ଚିଲେଇ ଦେଇଛନ୍ତି। ତ ତା'ପରେ ତ ତୁମେ ଆସିଲ ଆଉ ଆସିକି କବାଟ ବାଡ଼େଇଲ, ଯେତେବେଳେ ତୁମେ କବାଟ ବାଡ଼େଇଲ ସେତେବେଳେ ଛମଛମ୍ ଛମଛମ୍ ହେଇକି ଆବାଜଟା ମାନେ ବାହାରକୁ ଗଲା ଭଳିଆ ଲାଗିଲା। ତ ଭାଇ ତୁମେ ଗୋଟେ କାମ କର, ତୁମେ ଆଉ ଆର ରୁମ୍କୁ ଯିବା ଦରକାର ନାହିଁ ଭାଇ, ତୁମେ ଏଇଠି ରହିଯାଅ, ରାତିଟା ଯେମିତି ହଉ ଆମେ ପାରେଇଦେବା, କାଲି ସକାଳେ ଆମେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ତ ଯେହେତୁ ଏମାନେ ବେଶୀ ଡରି ଯାଇଦେବେ, ତ ଆମେ ବି କହିଲୁ ହଁ ଠିକ୍ ଅଛି, ରାତିରେ ଆମେ ଖେଳକୁଳାକି ଆମେ ବିତେଇଦେବା। ତ ଆମେ ବସିଲେ ଚାରିଜଣ ସାରା ବସିକି, ସେଥିରେ ପୂଜାରେ ବି ଜ୍ୱର ଟିକେ ଛାଡ଼ି ଯାଇଥାଏ, ତ ଚାରିଜଣ ସାରା ବସିକି ଆମେ ତାସ୍ ପୁଣି ଷ୍ଟାର୍ଟ କଲୁ। ତ ତାସ୍ ଖେଳୁ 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 ଆରାଉଣ୍ଡ 3-4 ମର୍ଣ୍ଣିଂ ସେତେବେଳେ ଆମେ ପୁଣି ଶୋଇଗଲୁ, ଘଣ୍ଟେ ଦୁଇ ଘଣ୍ଟା ଶୋଇଗଲୁ। ସକାଳେ ଉଠିକି ଆମେ ଫାର୍ଷ୍ଟ ସେଇ ସି ବିଚ୍କୁ ଯାଇକି, ଯେଉଁ ସ୍ତ୍ରୀ ଲୋକ ବୁଢ଼ୀ ସ୍ତ୍ରୀ ଲୋକଟେ ଥିଲା ତା ପାଖକୁ ଆମେ ପ୍ରଥମେ ଗଲୁ, ଯାଇକି ତାକୁ କହିଲୁ କି ଏଠି କ'ଣ ଏହାର ଏମିତି କ'ଣ ହେଇଛି, କେଉଁଠି ତୁମେ ଏଇ କଙ୍ଗନ ପାଇଥିଲ। ସେ ସ୍ତ୍ରୀ ଲୋକଟା କହିଲା କି ଭାଇ ଦେଖ, ମୁଁ ତ ଗରିବ ଲୋକ, ମୁଁ ସେଇଟା ଏଇଠି ହିଁ ପାଇଥିଲି ସି ବିଚ୍ରେ। ତ ସେଇଟା ଯେହେତୁ ବହୁତ ସୁନ୍ଦର ଥିଲା, ତ ସେଇଥିପାଇଁ ଦୁଇ ପଇସା ପାଇବି ବୋଲି ମୁଁ ବିକି ଦେଇଥିଲି, ମୁଁ ଜାଣିନି ସେଇଟା କେଉଁଠୁ ଆସିଛି, ବଟ୍ ମୁଁ ଏଇଠୁ ସିନୁ ଏଇ ବିଚ୍ରେ ହିଁ ଏଇଠି ପାଇଥିଲି ବାଲିରେ ମୁଁ। ସେତେବେଳେ ପୂଜା ବହୁତ ଡରି ଯାଇଥିଲା, ତ ସିଏ କ'ଣ କଲେ ସେଇ କଙ୍ଗନ ପୁରା ସେଇଠି ଫିଙ୍ଗି ଦେଇକି, ତୁମେ ତୁମର ରଖ, ଆମେ ଜିନିଷ ଆମର ଦରକାର ନାହିଁ ବୋଲି ସେ ତାଙ୍କୁ ଦେଇଦେଲେ। ତ ସେତେବେଳେ ରାଜ ଭାଇ କହିଲେ କି ଆରେ ନାଇଁ ନାଇଁ ଆଣ୍ଟି, ତୁମେ ଗୋଟେ କାମ କର, ପଇସା ରିଟର୍ଣ୍ଣ ଦେବା ଦରକାର ନାହିଁ, ତୁମେ ଏଇଟା ତୁମ ପାଖରେ ରଖ, ଆମେ ଏ ଜିନିଷର ବହୁତ ସାଇଡ୍ ଇଫେକ୍ଟ ହେଇଯାଉଛି, ତ ଆମେ ସେଇଟା ନେଇପାରିବୁ ନାହିଁ। ତ କହିକି ପଳାଇ ଆସିଲୁ, କିନ୍ତୁ ପଳାଇ ଆସିବା ପରେ ବି ପୂଜାର ଦେହର ଟେମ୍ପରେଚର୍ ଟିକେ ଥାଏ। ତ ସେଠୁ ଆସିଲୁ, ତ ଫାର୍ଷ୍ଟ ପ୍ରାୟୋରିଟିରେ ଆମେ କ'ଣ କଲୁ ନା, ସେଠି ଗୋଟେ ବହୁତ ପୁରୁଣା ଶିବ ମନ୍ଦିର ଅଛି, ସେଠିକି ଗଲୁ, ଯାଇକି ତାଙ୍କର ଯିଏ ବ୍ରାହ୍ମଣ ଥିଲେ ତାଙ୍କୁ କହିଲୁ କି ଏମିତି ଏମିତି ଘଟଣା ହେଇଛି। ତ ସେ କହିଲେ କି ବାବୁ ଏଇ ଜାଗାରେ ଏଗୁଡ଼ା ଟିକେ ହୁଏ, ତ ସେସବୁ ଜିନିଷରେ ବେଶୀ ଟେନସନ୍ ନିଅନ୍ତୁନି। ତ ସିଏ ପୁଣି କ'ଣ କଲେ ନା, ସେଠି ଗୋଟେ ପୂଜା ଛୋଟ ପୂଜା ଆକାରରେ କରିକି, ପୂଜା ଉପରେ ପାଣି ଛିଞ୍ଚେଇକି ପୁଣି ପଞ୍ଚାମୃତ ଏସବୁ ଛିଞ୍ଚେଇକି ବୋଲିକି ପୂଜା କରିକି, ତା'ପରେ କହିଲେ କି ତୁମେ ଟେନସନ୍ ନିଅନି, ଏଗୁଡ଼ା ଇଏ କ'ଣ ଗୋଟେ ଥିବ, ମାନେ ଅତୃପ୍ତ ଆତ୍ମା କ'ଣ ଗୋଟେ ଥିବ, ସେଇଭଳିଆ କିଛି ହେଇଛି, ତ ଛୋଟ ମୋଟ ସାୟା, ତ ବେଶୀ ସେମିତି କିଛି ଟେନସନ୍ ନିଅନ୍ତୁନି, ତ ଏଇ ବେଲପତ୍ରଟା ରଖନ୍ତୁ ଆପଣଙ୍କ ପାଖରେ, ତ ସବୁ ଠିକ୍ଠାକ୍ ହେଇଯିବ। ତା'ପରେ ଆଉ ଆମେ ଟାଇମ୍ ୱେଷ୍ଟ ନ କରିକି ଆମେ ସିଧା ଧରିଲୁ ଫ୍ଲାଇଟ୍, ଫ୍ଲାଇଟ୍ ଦେଇ ପଳାଇ ଆସିଲୁ। ତ ପୂଜା ଯେ ତାଙ୍କର ଆକ୍ଚୁଆଲି ଗୁରୁଦେବ ଅଛନ୍ତି, ଯିଏକି ତାରା ପୀଠରେ ରୁହନ୍ତି, ତ ସେଠୁ ଆସିଲା ପରେ ପୂଜା ରାଜ ଭାଇ ଆମେ ଦୁଇ ଜଣ ବି ଯାଇଥିଲେ ତାରାପୀଠକୁ। ତ ସେଠି ଯାଇକି ତାଙ୍କ ଗୁରୁଦେବ ପାଖକୁ ଯେତେବେଳେ ଗଲୁ, ସେତେବେଳେ ସିଏ ସେତେବେଳେ ଗୁରୁଦେବ କହିଲେ କି ତୁମେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ରୁ ବାହାରିକି ଆସିଛ,
ଆକ୍ଚୁଆଲି ସେଇ ସ୍ତ୍ରୀ ଲୋକଟା ଯିଏ ଥିଲା ସେ ସେଇଠି ମାନେ ଲୋକାଲ ଲୋକ ଆଉ ବହୁତ ଧନୀ ଘର ଲୋକ ଥିଲା ସିଏ, ତ ତାଙ୍କର ଅକାଳ ମୃତ୍ୟୁ ହେଇଥିଲା, ତ ସେଇଥିପାଇଁ ସିଏ ତାଙ୍କର ଆତ୍ମା ସଦ୍ଗତି ପାଇନି, ତ ସିଏ ଅତୃପ୍ତ ଆତ୍ମା ହେଇଛନ୍ତି। ତ ତାଙ୍କର ଯେଉଁ କଙ୍ଗନ ବା ସେଇସବୁ ବହୁତ ଗୁଡ଼ାକ ତାଙ୍କର ଗହଣା ଥିଲା, ସେ ଗହଣା ଉପରେ ତାଙ୍କର ମାନେ ଆଶାଟା ରହିଯାଇଥିଲା, ତ ସେଇଥିପାଇଁ ସେ ସେଇ ଗହଣାକୁ ଛାଡ଼ିକି ଆଉ ସେ ଯାଇପାରିନାହାନ୍ତି। ସୋ ବହୁତ ଲୋକ ସେ ଗହଣାଟାକୁ ସେଇ କଙ୍ଗନଟାକୁ ବହୁତ ଲୋକ ନେଇକି ଯାଇଛନ୍ତି ପିନ୍ଧିବା ପାଇଁ, କିନ୍ତୁ କେହି ଆଉ ପିନ୍ଧି ପାରିନାହିଁ। ତ ସେଇଭଳିଆ ପ୍ରୋବ୍ଲେମ୍ ହେଇଥିଲା। ତ ଏବେ ତୁମେ ଗୋଟେ କାମ କର, ତୁମକୁ ଗୋଟେ ଏଇଟା ତାବିଜ ଦେଉଛି, ଏଇଟା ତୁମେ ନେଇକି ପିନ୍ଧ, ତ ଯଦି ଆଉ ସେମିତି କିଛି ଡର ଲାଗେ ତାହେଲେ ଆସିକି ଦେଖା କର ବୋଲି ଗୁରୁଦେବ କହିଲେ। ତ ସେଠୁ ଆମେ ପଳେଇ ଆସିଲୁ। ତ ପଳେଇ ଆସିଲା ପରେ ସେମିତି କିଛି ଆଉ ନାହିଁ, 2 ବର୍ଷ ପାଖାପାଖି ହେଲାନି, ତ ଆଉ ସେମିତି କିଛି ପ୍ରୋବ୍ଲେମ୍ କାହିଁ ଆମେ ଫେସ୍ କରିନାହୁଁ। ତ ଏଇଟା ଥିଲା ଆମର ଘଟଣା ଯାହା ଆମ ସହିତ ଘଟିଥିଲା। ତ ଏଇଟା ଥିଲା ରାହୁଲ ଭାଇଙ୍କ ସହିତ ଘଟିଥିବା ଘଟଣା। ତ ହୋପ୍ଫୁଲି ସମସ୍ତଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓଟାକୁ ଲାଇକ୍ ସେୟାର କମେଣ୍ଟ କରନ୍ତୁ।